ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ। ଏହି ଜନଶୁଣାଣିରେ ଜିଲ୍ଲାପାଳଙ୍କ ସମେତ ଏସପି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ମୋଟ 150 ଜଣଙ୍କ ଅଭିଯୋଗ ଆସିଥିବା ବେଳେ ଏଥିରେ ମୁଖ୍ୟତଃ ଆଦର୍ଶ ବିଦ୍ୟାଳୟରେ ଉପୁଜିଥିବା ଦ୍ୱନ୍ଦ୍ୱର ସମାଧାନ, ଔପଦାରେ କୋର୍ଟ ପ୍ରତିଷ୍ଠା ପାଇଁ ସ୍ଥାନ ଚିହ୍ନଟ, ଅତିରିକ୍ତ ତହସିଲଦାରଙ୍କ ବଦଳିକୁ ସ୍ଥଗିତ ରଖିବା ପାଇଁ ଗ୍ରାମବାସୀଙ୍କ ସହ ଆଇନଜୀବୀମାନେ ମଧ୍ୟ ଦାବି ରଖିଥିଲେ। ଏହି ଅଭିଯୋଗ ସରିବା ପରେ 2 ଜଣ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାର ମଧ୍ୟ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଉପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।